ରାଜ୍ୟରେ ଆୟୁଷ ଡାକ୍ତରମାନେ ଦୀର୍ଘ 14 ବର୍ଷ ଧରି ନିରନ୍ତର ସେବା କରୁଥିଲେ ମଧ୍ୟ ସରକାର ସେମାନଙ୍କର ସ୍ଥାୟୀ ନିଯୁକ୍ତି ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ସରକାରଙ୍କର ଉଦାସୀନତାକୁ ଦୃଢ଼ ପ୍ରତିବାଦ କରି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆୟୁଷ ଡାକ୍ତରମାନେ କର୍ତ୍ତବ୍ୟରେ ରହି ଅସହଯୋଗ ଆନ୍ଦୋଳନ କରିଛନ୍ତି। ତେବେ ଆୟୁଷ ଡାକ୍ତରମାନେ ନିଯୁକ୍ତ ଥିବା ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ସେମାନେ କର୍ତ୍ତବ୍ୟରେ ରହି ଅସହଯୋଗ ଆନ୍ଦୋଳନ କରୁଛନ୍ତି। ସେହି କ୍ରମରେ କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଡାକ୍ତରଖାନାରେ କାର୍ଯ୍ୟରତ ଆୟୁଷ ଡାକ୍ତର ତାପସ ରଞ୍ଜନ ପ୍ରଧାନ ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଆସୋସିଏସନର ନିଷ୍ପତ୍ତି ଅନୁସାରେ କର୍ତ୍ତବ୍ୟରେ ରହି ସେ ଅସହଯୋଗ ଆନ୍ଦୋଳନ କରିଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ଏହି ସମୟରେ ଆୟୁଷ ଡାକ୍ତରମାନେ କେବଳ ଓପିଡିରେ ରୋଗୀ ସେବା ଜାରି ରଖିବେ ବୋଲି ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ। ଆମେ ଦୀର୍ଘ 14 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ମୌନଗିରି ଭଳି ଉପାନ୍ତ ଅଞ୍ଚଳ ଭିନ୍ନ ଉପାନ୍ତ ଅଞ୍ଚଳ ଆମର ଭାଇମାନେ କାର୍ଯ୍ୟ କରିଆସୁଛନ୍ତି ଏବଂ ସରକାର ବିଭିନ୍ନ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରାଉଛନ୍ତି। ଏପରିକି ହେଡବ୍ଲ୍ୟୁସି ହେଲା ପରେ ଆମକୁ ଇ ସଞ୍ଜୀବନୀ ଏମ୍ଓ ପୋର୍ଟାଲ NCD ଆଦି ବିଭିନ୍ନ କାମ ଆମ କାର୍ଯ୍ୟଭାର ବଢ଼ିଯାଇଛି। କିନ୍ତୁ ସରକାର ଦୀର୍ଘ 14 ବର୍ଷ ହେଲା ଆମ ପ୍ରତି ଆମର ଦାୟୀ ପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମକୁ ଅନ୍ୟ ସିଷ୍ଟମରେ ବି କାମ କରୁଥିବା ଯେପରିକି NHMରେ କାମ କରୁଥିବା ଅନ୍ୟ ପାରାମେଡ଼ିସିନ ସ୍ଥାୟୀ କରାଯାଇଥିଲେ ମଧ୍ୟ ଆମକୁ ସ୍ଥାୟୀ କରାଯିବାର ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ କୌଣସି ଫଳପ୍ରଦ ଷ୍ଟେପ୍ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ନେଉନାହାନ୍ତି, ଯାହାଫଳରେ ଆମେ ମେଣ୍ଟାଲ ହାରାସମେଣ୍ଟରେ ଅଛୁ। ସେଥିପାଇଁ ସରକାର ଆମ ଦାବିକୁ ଶୁଣିଲେ ବା କର୍ଣ୍ଣପାତ କଲେ ଆମେ ଚିରପ୍ରକୃତ ହେବୁ। ଯେପରି ଆମେ ଯେଉଁ ଅସହଯୋଗ ଆନ୍ଦୋଳନ ଚାଲିଛି, ଅସହଯୋଗ ଆନ୍ଦୋଳନ ଆମର କେବଳ ଆମେ ଏବେ ଆୟୁଷ ପିଢ଼ି କରିବୁ ଏବଂ ହୋମିଓପାଥିକ କି ଆୟୁର୍ବେଦିକ ପିଢ଼ି କରିବୁ, ଅନ୍ୟ ସରକାରଙ୍କ କୌଣସି କାର୍ଯ୍ୟରେ ଯେପର୍ଯ୍ୟନ୍ତ ଆମ ସରକାର ଆମ କୌଣସି ଦାୟୀ ପ୍ରତି ଶୁଣୁନାହାନ୍ତି, ଆମେ ସେଥିପର୍ଯ୍ୟନ୍ତ ଆମ ସରକାରଙ୍କୁ ଅନ୍ୟ ପ୍ରୋଗ୍ରାମରେ ସହଯୋଗ କରିବୁ ନାହିଁ। ଆମର ଦାବି ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଯାହାଫଳରେ ଆମର ଯେଉଁ ମେଣ୍ଟାଲ ହାରାସମେଣ୍ଟ ହେଲା 14 ବର୍ଷ ହେଲା ରହିଛି, ସେଥିରୁ ଆମେ ମୁକ୍ତି ପାଇପାରିବୁ।